ବଡ଼ ଓଷା ଭିଡ଼ିଓ ମୁଁ ଛାଡ଼ି ନଥିଲି ଆଉ ଟିକେ ଟାଇମ୍ ହେଇନଥିଲା। ବଡ଼ ଓଷାରେ ଓଷା କରିଥିଲେ ଦିନ ବେଳୁ ଫୁଲ ପ୍ରଥମେ ଗୁନ୍ଥି ଦେଇଥିଲୁ। ମାଆର ମୋର ସାଙ୍ଗ ହେଇକି ସୂତାରେ ଯେହେତୁ ଗୁନ୍ଥା ହୁଏନି ତାକୁ କଦଳୀ ପଟୁଆ ଆଣିକି ସେଇଥିରେ ଗେଣ୍ଡୁ ଫୁଲ ଆଉ ବେଲପତ୍ର ମିଶାଇକି ଫୁଲ ଗୁନ୍ଥିଥିଲୁ। ଏଇସବୁ ହାଣ୍ଡିରେ ଯେହେତୁ ଫୁଲ ହେବ ଭୋଗ ତିଆରି ହେବ, ଅଟକାଳି ଭୋଗ ତିଆରି ହେବ। ବଡ଼ ଓଷାରେ ଯେଉଁ ଲାଗେ ଅଟକାଳି ଭୋଗ, ତରଣ ବି ତାକୁ କୁହାଯାଏ। ବଡ଼ ଓଷାରେ ଧବଳେଶ୍ୱରଙ୍କୁ ପୂଜା କରାଯାଏ। ନଡ଼ିଆ କଟା ହେଲା, ମୋ ପୁଅ କହିଲା ମୁଁ ବି ନଡ଼ିଆ କାଟିବି। ହେଇ ସେ ନଡ଼ିଆ କାଟୁଛି, ବାପା ବି ନଡ଼ିଆ କାଟୁଛନ୍ତି। ମୁଁ ବି ତାଙ୍କ ସହିତ ଟିକେ ମିଶିକି ନଡ଼ିଆ କାଟିଥିଲି। ତାପରେ ସନ୍ଧ୍ୟା ହେଲା ପରେ ବହି ପଢ଼ା ହେଲା, ଧବଳେଶ୍ୱରଙ୍କ ବହି ପଢ଼ା ହେଲା, ଓଷା ବହି। ସବୁ ଭୋଗରାଗ ବି ରହିଛି ଆଉ ଠାକୁରଙ୍କର ଫଟୋ ବି ଅଛି। ତାପରେ ଯେଉଁ ତୋରଣ ଭୋଗ ହେଇଥିଲା ସେଥିରେ ଟିକେ ଝୋଟି ଆଉ ସିନ୍ଦୁର ଦିଆଗଲା। ତାପରେ ସମସ୍ତେ ବସିଛନ୍ତି, ଟିକେ ଗପସପ ହେଉଛନ୍ତି। ତାର ଭୋଗ ଲାଗିଲା ପରେ ମନ୍ତ୍ର ପଢ଼ା ହେଲା, ସମସ୍ତେ ଜୁହାର ହେଲେ, ଆଶୀର୍ବାଦ ବି ନେଲେ। ଏମିତି ସବୁ ଆମର ବଡ଼ ଓଷାରେ ଏମିତି ହେଇଥିଲା। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଆମର ଓଷା, ତାହେଲେ ଲାଇକ୍ଟେ ନିଶ୍ଚୟ କରିବେ।